ଦଶମ ସ୍କନ୍ଦ ଦ୍ୱାରିକା ଲୀଳା କର୍ଣ୍ଣବତୀତମ ଅଧ୍ୟାୟ ଶ୍ରୀ ଶୁକବଚ। ଏ ବୋଲନ୍ତି ବ୍ୟାସ ମୁନି ସୁତ ଶୁଣ ଏ ରାଜା ପରୀକ୍ଷିତ ଅଖିଳ ଜନ ଗୁରୁ ହରି ବ୍ରଜ କାମିନୀ ବୋଧ କରି ଧର୍ମନନ୍ଦନ ତୁଲେ ଯେତେ ସୁହୃଦ ବାନ୍ଧବ ସହିତେ ତାହାକୁ ଚାହିଁ ନନ୍ଦ ବଳା ସେ ହରି ପୂର୍ଣ୍ଣ କାମ କଳା ବନ୍ଧୁ କୁଶଳ ପ୍ରଶ୍ନ କଲେ ଆନନ୍ଦେ ମନକୁ ମୋହିଲେ ଏ କୃଷ୍ଣ ବଚନ ଶୁଣି କର୍ଣ୍ଣେ ଆନନ୍ଦ ମନେ ବନ୍ଧୁ ଜନେ କୃଷ୍ଣର ପାଦ ପଦ୍ମ ଚାହିଁ ତାହାଙ୍କ ଦେହ ପାପ ନାହିଁ ବୋଲନ୍ତି ସ୍ନେହ ଗଦ ଗଦେ ଚିତ୍ତ ନିବେଶୀ ପଦ୍ମ ପାଦେ ଓ ନାଥ ଶୁଣ ଋଷିକେଶ ତୋହର ପାଦ ପଦ୍ମ ରସ ମହାନ୍ତ ମୁଖୁ ଜରେ ନୀତି ଯେ କର୍ଣ୍ଣ ପୁଟେ ତା ପିଅନ୍ତି ଏ ନିତ୍ୟ ପିଅନ୍ତି ଦେହ ଧରି ଯେତେ ଅଜ୍ଞାନୀ ଲଭେ ହରି ତାର ଅଶୁଭ ଫଳ କାହିଁ ପୁଣି ବୋଲନ୍ତି କୃଷ୍ଣ ଚାହିଁ ମୋ ନାଥ ଶୁଣ ପୂର୍ଣ୍ଣ କାମ ନିର୍ମଳ ତୋର ଆତ୍ମା ଧାମ ମାୟା ଅଙ୍କର ତୁ ପ୍ରକାଶ ଯାର ସ୍ମରଣେ ଯାଇ ନାଶ ଆନନ୍ଦ ସୁଖ ସିନ୍ଧୁ ନାଭ ଆକର୍ଣ୍ଣ ଆକଣ୍ଠିତ ଭାବ କାଳ ସଜିତ ମାୟାକୃତି ନିଗମେ ଜହିଁ ବିଶ୍ରାମନ୍ତି ସେ ରୂପ ଛାଡ଼ି ଜନହିତେ ତୁ ଦେହବନ୍ତ ଏ ଜଗତେ ନିଜ ପରମ ହଂସ ଗତି ଆମ୍ବର ତୋର ପାଦେ ମତି ବୋଲନ୍ତି ବ୍ୟାସଙ୍କ ନନ୍ଦନ ଶୁଣ ଏ ପରୀକ୍ଷ ରାଜନ ହେମନ୍ତ ଜନେ ସ୍ତୁତି ବଣି ଉତ୍ତମ ଜନ ଶିଖାମଣି ସକଳ ଦେଖି ନର ହରି ଦୃଷ୍ଟି ଅନ୍ଧକ କୁରୁ ନାରୀ ଆନନ୍ଦେ ବସି ମନ ସୁଖେ କହନ୍ତି କୃଷ୍ଣ କଥା ମୁଖେ ଏକ ଆରେକ ମୁଖ ଚାହିଁ ତ୍ରୈଲୋକ୍ୟ ତରେ ଯାହା ଗାଇ ନର ବଧୁ ଗଣେ ଚାହିଁ ଦ୍ରୌପଦୀ ହର ସେ ବୋଲଇ ହେ ବହି ଦର୍ଭି ରୂପଶୀଳେ ହେ ଜାମ୍ବବତୀ କୌଶଲ୍ୟେ ସତ୍ୟଭାମା ବର ବିସୁତେ ସତ୍ୟା ରୋହିଣୀ ଭଦ୍ରା ଯେତେ କେମତେ କୃଷ୍ଣକୁ ବରିଲ ଏ ମାୟା ଭବୁ ନିସ୍ତରିଲ କହ ଶ୍ରବଣେ ଇଚ୍ଛା ମୋର କେମତେ କୃଷ୍ଣ ତୁମ୍ଭ ବର ଏମତେ ଦ୍ରୌପଦୀ ବଚନେ ରୁକ୍ମିଣୀ କହେ ତ ସମନେ ରୁକ୍ମିଣ ମୋର ଜ୍ୟେଷ୍ଠ ଭାଇ ଶିଶୁପାଳକୁ ଦେବା ପାଇଁ ମଙ୍ଗଳ ଲଗ୍ନେ ବର ବରି ରାଜା ଏ ଶସ୍ତ୍ରମାନ ଧରି ମତେ ଆବରି ରାଜପତେ ଅନେକ ନର ନାରୀ ସାତେ ହେମତେ ପ୍ରଭୁ ଚକ୍ରପାଣି ବିଜୟ ବୀର ଶିଖାମଣି ମତେ କହିଲେ ଏକାରତେ ସିଂହ ଦେଶ ନେମେ ସଜୁତେ ତାର ଆଶ୍ରିତ ପଦ୍ମପାଦେ ମୋଚିତ ସେବୁ ଅପ୍ରମାଦେ କହି ହରସ କୃଷ୍ଣ ମାମା ଶୁଣି ଭୋଲୋଇ ସତ୍ୟଭାମା ମୋହର ପିତା ସକ୍ରାଜିତ ବନେ ସୁବିଲା ଭାତୃହତ ମନେ ବିଚାରି ପୁଣି ପୁଣି କୃଷ୍ଣ ମାଗିଲେ ମତେ ମଣି ମୁଁ ଯେ ନଦେଲି ଲୋଭ ବସେ ତେଣୁ ଗୋବିନ୍ଦ ବିଶ୍ୱାସେ ମୋ ଭ୍ରାତା ବନେ ସଂହାରିଲା ହେମନ୍ତେ ଅପବାଦ ଦେଲା ଏ କୃଷ୍ଣ ମିଳିଲେ ବନ ଘରେ ଅପବାଦ ମାର୍ଜିବାରେ ରକ୍ଷ ଜାମ୍ବବ ଯୁଧେ ଜିଣି ମଣି ଆଣିଲେ ଚକ୍ରପାଣି ତାମ କଣ୍ଠେ ମଣି ଦେଲା କୃଷ୍ଣ ଚରଣେ ସମର୍ପିଲା ଏଣୁ ମୁଁ କୃଷ୍ଣର ଯୁବତୀ ତା ଶୁଣି ବୋଲେ ଜାମ୍ବବତୀ ଏ ମଣି ହେତୁ ନର ହରି ମୋତାତ ସଙ୍ଗେ ଯୁଦ୍ଧ କରି ନବତ୍ରିଦିନ ମହାଘର ଯୁଦ୍ଧେ ହାରିଲା ପିତା ମୋର ଗଦା ପ୍ରହାରେ ତନୁ କ୍ଷୀଣ ପରୀକ୍ଷେ ଜାଣି ବିଷ୍ଣୁ ଚିହ୍ନ ଜାଣିଲା ଏ ମୋ ନିଜ ନାଥ ରଘୁନନ୍ଦନ ସୀତାନାଥ ନିଜ ଅପରାଧ ବିଚାରି ମଣି ମୋହର କଣ୍ଠେ ବରି ଗୋବିନ୍ଦ ପାଦେ ଦେଇ ଆଣି ଏଣୁ ମୁଁ କୃଷ୍ଣର ଘରଣୀ ଏକଥା ଜଗତେ ପ୍ରସିଦ୍ଧି ତା ଶୁଣି ବୋଇଲେ କାଳିନ୍ଦୀ ତା ବଚନେ ଘୋର ବନେ ତପ କଲହିଁ ତୋଷ ମନେ ଅଭୟ ପାଦେ ସେବା ଆସେ ତା ଶୁଣି କୃଷ୍ଣ ମୋର ପାଶେ ଅର୍ଜୁନ ପେଶୀ ମୋତେ ଆଣି ବିବାହ ହୋଇଲେ ଚକ୍ରପାଣି ଶୁଣଗ ଦ୍ରୁପଦ କୁମାରୀ ମୋ ପିତା ସ୍ୱୟଂବର କରି ଅନେକ ଥିଲେ ରାଜା ଗଣେ କେତେ କହିବି ଜଣେ ଜଣେ ଗୋବିନ୍ଦ ଆସି ନୂପ ମେଳେ ସମରେ ମିଳିବା ବଳେ ମତେ ହରିଲେ କରତେ ସିଂହ ଯେସନେ ଶ୍ୱାନ ଜୁତେ ହରିଙ୍କୁ ନିଜ ଭାବ ବଳେ ମୋ ଭାତୃଗଣେ ମୋର ଛଳେ କୃଷ୍ଣର ତୁଲେ କଲେ ରଣ ତାହାଙ୍କୁ ଜିଣି ତତ୍କ୍ଷଣ ମତେ ଆଣିଲେ ଶ୍ରୀନିବାସେ ନିଜ ଚରଣେ ସେବା ଆସେ ପାଦ ପଦ୍ମ ମୋର ସେବା ହେଉ ହେମନ୍ତ ଆଜ୍ଞା ଦେବା ଏ ନିଭୃତେ ଭଦ୍ରାର ବଚନେ ସତ୍ୟା ଭୋଲଇ ତୋଷ ମନେ ମୋ ପିତା ଭୁବନେ ପ୍ରଚଣ୍ଡ ଥିଲେ ଗୋ ବୃଷ ସପ୍ତ ଷଣ୍ଡ ଅତି ସୁତୀକ୍ଷ୍ଣ ଶୂନ୍ୟ ସ୍ଫୁର ଦେଖି ଡରନ୍ତି ସୁର ନର ତାହାଙ୍କୁ ନିଜ ପୁରେ ଥୋଇ ଘୋଷଣା ଚଉଦିଗେ ଦେଇ ରାଜାଙ୍କ ବଳ ପରୀକ୍ଷାତେ ରତ୍ନେ ଖଚିତ କଲା ମତେ ଏ ସପ୍ତ ଷଣ୍ଡ ବାହୁ ବଳେ ଯେ ବାନ୍ଧି ପାରେ ଏକା ବେଳେ ଏ କନ୍ୟା ହୋଇବ ତାହାର ସତ୍ୟ ବଚନ ଏ ମୋହର ତା ଶୁଣି ନୃପତି କୁମରେ ମିଳିଲେ ମୋ ପିତା ରାଜ୍ୟରେ ଭୟେ ବାଜିଲେ ସର୍ବନୃପେ ବୃଷ ନ ବାନ୍ଧ ମନସ୍ତାପେ ଏମତେ ପ୍ରଭୁ ବନମାଳି ବେଗେ ମୋ ପିତା ପୁରେ ମିଳେ ସାତ ବୃଷ ଏକା ବେଳେ ବନ୍ଧନ କଲେ ବାହୁ ବଳେ ଛାଗ ବାଳକ ରାଜପତେ ବାଳକେ ବାନ୍ଧନ୍ତି ଯେମତେ ଏମତେ ବୃଷ ବନ୍ଦୀ କରି ମତେ ଲଭିଲେ ନର ହରି ପଥେ ସମରେ ରାଜା ଜିଣି ଦ୍ୱାରକା ନେଲେ ଚକ୍ରପାଣି ସେ ହରି ପଦ୍ମ ଚରଣରେ ମୋଚିତ ସେବୁ ନିରନ୍ତରେ
ଯାର ଶରଣେ ନାହିଁ ବାଧା ତା ଶୁଣି ବୋଲେ ମିତ୍ରବିନ୍ଦା। ମୋ ପିତା ମାତୁଳକୁ ମୋର ଚିତ୍ତେ ଭରିଲା ମୋତେ ବର। କୃଷ୍ଣକୁ ଆଣି ନିଜ ପୁରେ ବିବାହ ଦେଲା ସୁଦରେ। ଶୁଣ ଦ୍ରୌପଦୀ ମନ ଦେଇ ମୋହର ମନ କୃଷ୍ଣ ତଇଁ। ବଳ ଖୋଇଣୀ ସହିତେ ସଖୀ ସମେତେ ଦେଲା ମତେ। ସେ ହରିପାଦ ମୋର କର୍ମେ ସ୍ମରଣ ହେଉ ଜନ୍ମେ ଜନ୍ମେ। ଏ ଭବ ମଧ୍ୟ ମୋର ଜନ୍ମ ଅର୍ଜିତ କର୍ମେ ପାଇ ଶ୍ରମ। ଏ କୃଷ୍ଣ ପାଦେ ସେବା ହେଉ ଏ ମୋର ଭବ ବ୍ରହ୍ମ ଯାଉ। ଏମନ୍ତ ଶୁଣି ସର୍ବବାଣୀ ଲକ୍ଷଣା କହେ ପରିବାଣୀ। ଶୁଣ ଗୋ ଧର୍ମ ସୂତରାଣୀ ମୋର ବିବାହ କର୍ମବାଣୀ। ନାରଦ ମୁନି ସୁଧ ଚେତା କୃଷ୍ଣର ଜନ୍ମ କର୍ମ କଥା। ନିତ୍ୟ କହନ୍ତି ମୋର ପାଶେ ତା ଶୁଣି ମନ ମୋ ବିଶ୍ୱାସେ। ଯାହାର ପାଦେ ଲୋଭ କରି ଲକ୍ଷ୍ମୀ ଯେ ଭୁଜେ ଅଛି ଧରି। ଏ ଲୋକପାଳକୁ କରି ଦୂର ସେବଇ କୃଷ୍ଣର ପୟର। ସେ ପାଦେ ରହିଲା ମୋ ଚିତ୍ତ କ୍ଷଣ କ୍ଷଣ କେ ମୋହଗତ। ମନ ବଚନ କୃଷ୍ଣ ପାଦେ କଣ୍ଠ ମୋ ଶୋକ ଗଦ ଗଦେ। ମୋର ପ୍ରିୟର ହୃଦ ସେନ କ୍ଷଣକେ ଜାଣିଲା ମୋ ମନ। ସ୍ୱଭାବେ ଦୁହିତା ବତ୍ସଳ ପୁଣ୍ୟ ପବିତ୍ର ଯାର କୂଳ। ଉପାୟ କଲା ମୋର ଅର୍ଥେ ଶୁଣ କହିବି ଏକ ଚିତେ। ଏ ଭୋ ଦେବୀ ତୋର ସ୍ୱୟଂବରେ ଯେମନ୍ତେ ଦ୍ରୁପଦ ନଗରେ। ଲାଖ ଭିଆଣ ପାର୍ଥ ଛଳେ ମତ୍ସ୍ୟ ସଂକାଶ କୁମ୍ଭ ଜଳେ। ବସ୍ତ୍ର ଆଚ୍ଛାଦି ଦଶ ଦିଶେ ଧନୁ ସ୍ଥାପିଲା କୁମ୍ଭ ପାଶେ। ତା ଶୁଣି ନୃପତି କୁମରେ ମିଳିଲେ ମୋ ପିତା ନଗରେ। ଜାଣନ୍ତି ଅସ୍ତ୍ର ଶସ୍ତ୍ର ତତ୍ତ୍ୱ ସୁଗୁରୁ ତୁଲେ ଉପଗତ। ଚାରି ଦିଗର ଯେତେ ରାଜା ଦେଖି ମୋ ପିତା କଲା ପୂଜା। ପୂଜିଲା ନାନା ଉପହାରେ ଯାହାଙ୍କୁ ଯେମନ୍ତ ବ୍ୟବହାରେ। ସକଳେ ମିଳି ଲାଖ ତଳେ ଧନୁ ସନ୍ଧାନ ବାହୁବଳେ। କେ ଧନୁ ନ ପାରନ୍ତି ତୋଳି କାମୁକୁ ରୁଧିର ନିକିଳି। କେ ଗୁଣ ଦେଇ ନ ପାରନ୍ତି କେ ହୁଡ଼ି ଭୂମିରେ ପଡ଼ନ୍ତି। କେ ଧନ ହୁଳେ ଧନୁ ତାଡ଼ି ପଡ଼ନ୍ତି ଧନୁ ହୃଦେ ମାଡ଼ି। ମାଗଧ ଆଦି ବୀର ଯେତେ ଧନୁ ସାଧନ ଗୁରୁ ମତେ। ଥିଲେ ଯେ ଭୀଷ୍ମ ଦୁର୍ଯ୍ୟୋଧନ ରବିନନ୍ଦନ ବୀର କର୍ଣ୍ଣ। ମିନର ନ ଦେଖିଲେ ସ୍ଥାନ ତା ଦେଖି ଉଠିଲା ଅର୍ଜୁନ। ଧନୁ ଆମଞ୍ଚି ଦୃଢ଼ ମୁଷ୍ଟି ଊର୍ଦ୍ଧ୍ୱେ ନାରଚ ଅଧ ଦୃଷ୍ଟି। ମତ୍ସ୍ୟ ଆବାସ ଦେଖି ଜଳେ ବାଣ ପଡ଼ିଲା ଅନ୍ତରାଳେ। ଏ ମତ୍ସ୍ୟ ନ ଲାଗି ବାଣ ଗଲା ଲାଜେ ଅର୍ଜୁନ ବାହୁଡ଼ିଲା। ଏମତେ ସକଳ ରାଜନ ଲାଜ ନିବୃତ୍ତେ ଆଗମନ। ରାଜାଙ୍କ ମାନ ଭଙ୍ଗ ଦେଖି କେହି ନଇଲେ ଧନୁ ଦେଖି। ଏମତେ କମଳ ଲୋଚନ ଧନୁ ମନ୍ଦିରେ ଆଗମନ। ଲୀଳାଏ ବାମ କରେ ଧରି ଗୁଣ ଟଙ୍କାର ନାଦ କରି। ନାରାଚ ତୋଳି ଧନୁ ଧରି ଅଧୋବଦନେ ନରହରି। ମତ୍ସ୍ୟକୁ ଚାହିଁ କୁମ୍ଭ ଜଳେ ବାଣ ଛାଡ଼ିଲେ ବାହୁବଳେ। ନାରାଚ ତେଜେ ମୀନ ଗୋଟି ତଳେ ପଡ଼ିଲା ଚକ୍ଷୁ ଫୁଟି। ଚାହାନ୍ତି ଅଇରି ସକଳେ ବିବୁଧେ ଗଗନ ମଣ୍ଡଳେ। ଧୁନ୍ଦୁମି ବାଦ୍ୟ ନାଦ କଲେ ଜୟ ଶବଦମୟୀ ତଳେ। ହରଷେ ବୋଳ ସୁରଗଣ ଆନନ୍ଦ ସବୁଙ୍କର ମନ। ଶୁଣ ପାଞ୍ଚାଳି ସୁଧ ଚିତ୍ତେ ତହି ମୁଁ ମିଳିଲି ଯେ ମତେ। ଗଭୀର ନୂପୁର ଶବଦେ ସ୍ୱର୍ଣ୍ଣ ପାହୁଡ଼ ବେନି ପାଦେ। କରେ ନିର୍ମାଣ ରତ୍ନମାଳ ମୋହନ ଭୁବନ ମଣ୍ଡଳ। ଏ ନିବିଡ଼ ପାଟ ବସ୍ତ୍ର ପିନ୍ଧି କବରୀ ଭାରେ ପୁଷ୍ପ ବାନ୍ଧି। ଅଳପ ଲାଜେ ମନ୍ଦ ଆସେ ମୁଖ ଚାହିଣ ରଙ୍ଗର ସେ। ନିକଟେ ଦେଖି ବନମାଳି ଲଜ୍ଜାକୁ ଛାଡ଼ି ମୁଖ ତୋଳି। ନୀଳକୁନ୍ତଳ ସୁକୁପୋଳ ରତ୍ନ କୁଣ୍ଡଳେ ଗଣ୍ଡସ୍ଥଳେ। ଶିର ତ୍ରାସେ ମୁଖ ସାଜେ କଟାକ୍ଷେ ଲୋଚନ ବିରାଜେ। ଦେଖନ୍ତି ସକଳ ରାଜନ ନିର୍ମଳ ବିଶାଳ ଲୋଚନ। ଓ ସଖୀ ଦୂର କର ଲାଜ ଶିରେ ମୁଁ ଦେଲି ବେନି ବୁଜ। କୃଷ୍ଣର ଦେହେ ମନ ମୋର ରଙ୍ଗେ ଦେଖନ୍ତି ସୁର ନର। ଶଙ୍ଖ ଶବଦ ଜୟ ନାଦେ ମାଳା ମୁଁ ଦେଲି କୃଷ୍ଣ ହୃଦେ। ମୃଦଙ୍ଗ ପଟ ଶବଦେ କୁନ୍ଦୁନ୍ଦୁମି ଆଦି ବାଦ୍ୟ ନାଦେ। ରଙ୍ଗେ ନାଚନ୍ତି ରାଣୀ ଗଣେ ଗୀତ ଶ୍ୱଶୁରେ ରଙ୍ଗେ ନାଚନ୍ତି ନାରୀ ଗଣେ ଗୀତ ଶ୍ୱଶୁରେ ବାଦ୍ୟ ଶନେ। ଏମତେ କୃଷ୍ଣକୁ ମୁଁ ବରି ରାଜା ଏ ଦେଖି ଯୁଦ୍ଧ କରି। ମୋ ରୂପ ଦେଖି ଅସମ୍ଭାଳ ଯୁଦ୍ଧ ଆରମ୍ଭ କଲେ ଗୋଳ। ତା ଦେଖି ପ୍ରଭୁ ବନମାଳି ଉତ୍ତମ ରଥେ ମତେ ତୋଳି। ସନ୍ନିଧେ ଦେଖି ରଣସ୍ଥଳ ରଥେ ହୋଇଲେ ଚତୁର୍ଭୁଜ। ସାରଙ୍ଗ ଧନୁ ଧରି ହସ୍ତେ ସିଂହ ଯେ ସନେ ଗଜ ଯୁକ୍ତେ। ରତ୍ନ ବିମାନ ଜନ ମୋହେ ଦାରୁକ ବିଷ୍ଣୁ ତେଜ ବଏ। ଦେଖନ୍ତି ସର୍ବ ରାଜା ଗଣ ଯୁଦ୍ଧେ ଜିଣିଲେ ନାରାୟଣ। ଶୁଣ ପାଞ୍ଚାଳି ଏକ ମନେ ମୃଗଙ୍କ ମଧ୍ୟ ସିଂହ ଜେନେ। କେତେ ରାଜା ରାଜପତେ ରୁନ୍ଧିଲେ ଅତି ବଳବନ୍ତେ। ସଜିତ ହୋଇ ଧନୁ ଧରି ରହିଲେ କୃଷ୍ଣକୁ ଆବରି। ସିଂହ ଯେ ସନେ ଗଜ ଯୁକ୍ତେ ମାଇଲେ ରାଜା ରାଜପତେ। ଏ କୃଷ୍ଣ ସାରଙ୍ଗ ଧନୁର୍ବାଣେ ରଣେ ଜିଣିଲେ ରାଜଗଣ। ଏ ବାହୁ ଚରଣ କନ୍ଦ ଛିଡ଼ି ପଡ଼ିଲେ ରଣଭୂମି ମାଡ଼ି। ଥୋକାଏ ପ୍ରାଣବ ବିଶ୍ୱାସେ ପଳାଇ ଗଲେ ନାନା ଦେଶେ। ସମରେ ଜିଣି ବନମାଳି ବିଜୟ କଲେ କୁଶସ୍ଥଳୀ। ଅତି ସୁନ୍ଦର ଅଳଙ୍କୃତ ଧ୍ୱଜ ଅଙ୍କୁଶ ନାନା ଚିତ୍ର। ନାନା ତୋରଣେ ରଥ ଶୋଏ ଦେଖି ରାଜନ ମନ ମୋହେ। ଏ କୁଶସ୍ଥଳୀ ଦିବ୍ୟ ଭୂମି ଆତ୍ମା ଶୋଇଛେ ଜଇଁ ଜନ୍ମି। ପିତା ମୋହର ବିଭା କାଳେ ବନ୍ଧୁ ବାନ୍ଧବ ଜ୍ଞାତି ମେଳେ।
ଏ ପୂଜିଲା ନାନା ଉପହାରେ ଅନ୍ନ ଭୋଜନ ସୁବ୍ୟବହାରେ ଅନେକ ଦାସ ଦାସୀ ଧନ ବାଜି କୁଞ୍ଜର ବହୁ ସୈନ୍ୟ ବିବିଧ ଅର୍ଣ୍ଣ ବସ୍ତ୍ର ଆଣି ଦେଲାକ ସର୍ବ ପରିମାଣି କୃଷ୍ଣକୁ ଯୌତୁକ ଦେଲା ଅନେକ ଭକ୍ତି ଭାବ କଲା ସେ ହରି ନିଜ ଧର୍ମ କର୍ମ ମହାମହିମା ପୁଣ୍ୟ କାମ ସେ ହରି ପାଦ ପଦ୍ମ ତଳେ ମୋ ନିଜ ସଖୀ ସଙ୍ଗ ମେଳେ ତାହାର ଗୃହ ବାସ ସଙ୍ଗେ ନିର୍ଭୀକ ଚିତ ଅନୁରାଗେ ତାର ସେବାରେ ଚିତ ରହୁ ସେ ପାଦ ସେ ବିଧି ନ ଯାଉ ଏମତ ଲକ୍ଷଣା ବଚନେ 16,000 ନାରୀ ଗଣେ ଶତ ଅଧିକ ଶେଷ ଭାବେ ହସି କହନ୍ତି ପ୍ରିୟ ଭାବେ ଭୂମି ନନ୍ଦନ ମହାବୀର ଦୁର୍ଜୟ ନାରକା ଅସୁର ଦିଗ ବିଜୟ ବୀରମଣି ଅନେକ ରାଜକନ୍ୟା ଆଣି ନିଜ ନଗରେ ଥିଲା ବରି ସମରେ କୃଷ୍ଣ ତାକୁ ମାରି ଆମ୍ଭକୁ ବନ୍ଦୀ ମୋକ୍ଷ କରି ଆଣିଲେ ପ୍ରଭୁ ଦଇ ତାରି ଘୋର ସଂସାର ମାୟା ଦ୍ୱନ୍ଦ ଧ୍ୟାନେ ଛେଦ ଯାର ପାଦ ସେ ହରି ଆମ୍ଭ ହୃଦ ଜାଣି ଉଦ୍ଧବ ନିଜ ଘରେ ଆଣି ଆମ୍ଭେ ହୋଇଲୁ ତାର ଦାସୀ ଅଭୟ ପାଦ ପଦ୍ମେ ଆସି ସ୍ୱଭାବେ ଆତ୍ମା ରାମ ସେଇ ତାହାର ଆଦି ଅନ୍ତ ନାହିଁ ଶୁଣ ସାଧବୀ ଆମ୍ଭ ବାଣୀ ଚିତ୍ତେ ଯେମନ୍ତେ ପରିମାଣି ସମାଜପୁର ରାଜଭୋଗ ଶୁଦ୍ଧ ସୁରମ୍ୟ ସାଧ୍ୟ ଯୋଗ ବିରାଜେ ବ୍ରହ୍ମ ତେଜ ଶୋଭା ଆନନ୍ଦେ ବୈକୁଣ୍ଠ କିବା ଏଣେ ଆମ୍ଭର ନାହିଁ ଇଚ୍ଛା ଅଭୟ ପାଦ ପଦ୍ମେ ଦୀକ୍ଷା ଶ୍ରୀକୃଷ୍ଣ ପାଦ ପଦ୍ମ ଧୂଳି କୁଚ କୁଙ୍କୁମେ ଆମ୍ଭେ ବଳି ତେଣୁ ସୁଗନ୍ଧ ଅତି ସ୍ଫୁରେ ନିତ୍ୟ ବହି ଅଛୁ ତାହାରେ ଯେ ପାଦେ ସମ୍ପାଦନ ନୀତି ବାଞ୍ଛନ୍ତି ଗୋପାଳ ଯୁବତୀ ସେ ପାଦ ପଦ୍ମ ଆମ୍ଭ ଚିତେ ସ୍ମରଣ ହେଉ ଅବିରତେ କୃଷ୍ଣ ମହିମା ଅଗୋଚର ମୁକିଟୁ କୋଟିଏ ଅନ୍ତର ଏଣେ ହୋଇଲି ଅପରାଧୀ ଜେନେ ଗଗନେ ଲାଖ ବିନ୍ଦି ସୁଜନେ ଶୁଣ ହରିରସ ମୁଁ ତୁମ୍ଭ ଚରଣର ଦାସ ବୋଲ ରାସ ଜଗନ୍ନାଥ ଗୀତ ବିନନ୍ଦେ ଭାଗବତ ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ 82 ଦଶମ ସ୍କନ୍ଧे ରାହୁ ଗ୍ରସ୍ତେ तीर्थयात्राया श्रीकृष्ण विनोदे द्रौपदी कृष्ण बधू कथने नाम 89तमोऽध्यायः बोलानंदे कवार हरि हरि बोल।